ଆଜି ଆମେ ତୁଳା ପରି ନରମ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ବନେଇବା। ସେଥିପାଇଁ ମୁଁ ନେଇଛି 300 ଗ୍ରାମ ଛେନା, ସେଥିରେ 1 କପ୍ ସୁଜି, ତାପରେ 1 କପ୍ ଚିନି, ତାପରେ କିଛି ଅଳେଇଚ, ତାପରେ ଯାଇ ସେଥିରେ କିଛି କାଜୁ। ସେଥିରେ ଛେନା ପାଣି ପକାଇ ଆସ୍ତେ ଆସ୍ତେ ଗୋଳେଇଲି। ଦେଖିବେ, ବେଶୀ ପାଣିଆ କରିବେ ନାହିଁ, ନହେଲେ ସିଝିବା ପାଇଁ ବହୁତ ସମୟ ଲାଗିବ। ସେଥିରେ 1 ଚାମଚ ଗୁଆ ଘିଅ ଦେଇ ସେୟାକୁ ସାଇଡ଼୍ କରିଦେଲି। ତାପରେ ଗୋଟେ ଛୋଟିଆ ଖଣ୍ଡେ କଦଳୀ ପତ୍ରକୁ ଟିଫିନ୍ ସାଇଜରେ କାଟି ନେଲି। ତାପରେ ସେ ଟିଫିନ୍ରେ କିଛି ଘିଅ ଦେଲି, ଟିଫିନ୍ର ତଳେ ମଧ୍ୟ ଘିଅ ଦେଲି, ଟିଫିନ୍ର ଯେଉଁ କଦଳୀ ପତ୍ର କାଟିଥିଲି ସେଇଥିରେ ମଧ୍ୟ ଘିଅ ଦେଲି। ନହେଲେ କ'ଣ ହେବ ନା, କଦଳୀ ପତ୍ରଟା ଯେଉଁ ପୋଡ଼ିବ ସେ ଟିଫିନ୍ରେ ଲାଗିଯାଇପାରେ। ସେଥିପାଇଁ ବୋଲି ଭଲସେ ଘିଅ ଦେଇ ସେଥିରେ ସେଟ୍ କରିଦେଲି। ତାପରେ ଯେଉଁ ଛେନାର ମିଶ୍ରଣ କରିଥିଲୁ, ତାକୁ ଆସ୍ତେ ଆସ୍ତେ ଗୋଳେଇ ସେ ଟିଫିନ୍ ଭିତରେ ଭର୍ତ୍ତି କଲି। ସେଥିରେ ପୁରା ଚାପି ଚାପିକି ଭର୍ତ୍ତି କରିବେ, ଏମିତି କୌଣସି ଜାଗାରେ ଫାଙ୍କା ନଥାଏ, ନହେଲେ ଆମ ଛେନାପୋଡ଼ଟି ଭଲ ବନିବ ନାହିଁ। ସେଥିରେ ପୁରା ଚାପି ଚାପିକି ଭର୍ତ୍ତି କରିବେ। ସବୁ ପଛରେ ଭର୍ତ୍ତି କରିସାରିଲା ପରେ ଗୋଟେ କଢ଼େଇରେ କିଛି ବାଲି ନେଇ ଗରମ କରିବା ପାଇଁ ବସେଇ ଦେବେ। ତାପରେ ଗୋଟିଏ ସେଥିରେ ଷ୍ଟାଣ୍ଡଟିକୁ ଥୋଇ କିମ୍ବା ତାଟିଆଟିକୁ ଥୋଇ ସେଥିରେ ଛେନାପୋଡ଼ ଯେଉଁ ମିଶ୍ରଣକୁ ଯେଉଁ ଟିଫିନରେ ଭର୍ତ୍ତି କରିଥିଲେ ଆମେ, ସେଇଟାକୁ ରଖି 2 ଘଣ୍ଟା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ କାଢ଼ି ଦେଖିଲେ ହେଇଯାଇଛି। ତାପରେ ଓଲଟେଇକି ଦେଖିଲେ କେତେ ସ୍ପଞ୍ଜି, କେତେ ବଢ଼ିଆ ଛେନାପୋଡ଼ ଆମର ହେଇଛି। ଏମିତି ବନାନ୍ତୁ। ଅଗଷ୍ଟ 15ରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, କେତେ ସ୍ପଞ୍ଜି ଓ ଭଲ ବନିଛି ଛେନାପୋଡ଼ଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।